ଧାମଳିପଡ଼ା ଛକରେ ଗୁଳିକାଣ୍ଡ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଲୁଟ୍ ଉଦ୍ୟମ ବେଳେ ଫୁଟିଲା ଗୁଳି ଟାର୍ଗେଟ୍ରେ ଥିଲେ ହୋମ୍ଗାର୍ଡ ହେଲେ ଗୁରୁତର ହେଲେ ଡକାୟତ ନୀଳଗିରି ଗୋପୀନାଥପୁରରେ ମର୍ମନ୍ତୁଦ ଦୁର୍ଘଟଣା ସ୍ୱର୍ଣ୍ଣଚୂଡ଼ ପାହାଡ଼ ଉପରୁ ଖସିଲା ଟ୍ରାକ୍ଟର ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଭାରସାମ୍ୟ ହରାଇ ଖସିଲା ପଥର ବୋଝେଇ ଗାଡ଼ି ସମ୍ବଲପୁର ଛାତ୍ର ଶ୍ରେୟସ କେଶରବାଣୀର ମୃତ୍ୟୁ ଘଟଣା ତଦନ୍ତ ପାଇଁ ଭାଇଜାଗ୍ ଗଲା ଓଡ଼ିଶା ପୁଲିସର ଟିମ୍ ସେପଟେ ଶ୍ରୀ ଚୈତନ୍ୟ କ୍ୟାମ୍ପସରେ ଆନ୍ଧ୍ରା ପୁଲିସର ଛାନ୍ଭିନ୍ ହେଲେ ର୍ୟାଗିଙ୍କୁ ଫାଙ୍କୁଛନ୍ତି କଲେଜ କର୍ତ୍ତୃପକ୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ ନୟାଗଡ଼ ବନଖଣ୍ଡ ଓ ଦଶପଲା ବନାଞ୍ଚଳରୁ ଆସିଲା ତେପନ ଖଣ୍ଡ ଅସଲ ଓ ଧୌରା କାଠ ବସନ୍ତ ପଞ୍ଚମୀରେ ହେବ ରଥକାଠ ଅନୁକୂଳ ଥରୁଛି ସାରା ଓଡ଼ିଶା 16 ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ ଦାରିଙ୍ଗିବାଡ଼ିରେ 3 ଡିଗ୍ରୀ 12 ତାରିଖ ଯାଏଁ ଶୀତଲହରୀ ଅସହ୍ୟ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ କେପ୍ଟାଉନ୍ ଟେଷ୍ଟ କବ୍ଜା କଲା ଦକ୍ଷିଣ ଆଫ୍ରିକା ଭାରତ 62 ରନ୍ରେ ପରାସ୍ତ ଦକ୍ଷିଣ ଆଫ୍ରିକା ପେସ୍ ଆଟାକ୍ ଆଗରେ ସରେଣ୍ଡର କଲା ବିରାଟ ବାହିନୀ